ବର୍ଷର ଝିଅକୁ ଧାରା 107ରେ ନୋଟିସ୍। ପୋଲିସର ପାରିବା ପଣିଆ ଉପରେ ପୁଣି ପ୍ରଶ୍ନ। ଜନ୍ମ ପ୍ରମାଣପତ୍ରରେ ବୟସ ନ, ଫରୱାର୍ଡିଂ କପିରେ ବୟସ ଲେଖା ହୋଇଛି 19 ବର୍ଷ। ଜମିଜମା ମାମଲାରେ ଅଭିଯୁକ୍ତ ନା ବାଳିକା। ପୁରା ଘଟଣା କିଛି ଏହିପରି। ଧର୍ମାନନ୍ଦ ଜେନାଙ୍କର ଘର ବାଲିପାଟଣା ଥାନା ଦେଉଳି ଧରପୁର ଗାଁରେ। ଜମିବାଡ଼ି ମାମଲାକୁ ନେଇ ତାଙ୍କର ପଡ଼ୋଶୀଙ୍କ ସହ ବିବାଦ ଲାଗି ରହିଥିଲା। ବିବାଦ ବଢ଼ିବା ପରେ ଧର୍ମାନନ୍ଦ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ପ୍ରତିପକ୍ଷ ଥାନାରେ ଏତଲା ଦେଇଥିଲେ। ପୋଲିସ କିଛି ନ ବୁଝି ସେ ଘରେ ଅନୁପସ୍ଥିତ ଥିବା ସମୟରେ ତାଙ୍କ ସ୍ତ୍ରୀଙ୍କ ଠାରୁ ଟିପ ଚିହ୍ନ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଧର୍ମାନନ୍ଦଙ୍କ 9 ବର୍ଷର ଝିଅକୁ 107 ଧାରାରେ ହୋଇଛି ନୋଟିସ୍। ଆଜ୍ଞା, ତା ଜାଗାକୁ ଆମ ଜାଗା ଲାଗିଛି, ତେଣୁ ସେ ଜାଗା ସବୁବେଳେ ମାଡ଼ି ମାଡ଼ି ଆମ ଆଡ଼େ ଆସୁଛି, ତେଣୁ ଏ ପ୍ରତିବାଦ କରିବୁ ଘାସ ଫାସ ଗୁଡ଼ା ଆମ ଜାଗାରେ ଉପଡ଼ି ପଡ଼ୁଛି, ଏ କଥା ପାଟିତୁଣ୍ଡ ରହିଥିଲା। ତାପରେ ସେ ଗାଁକୁ ଗଲା, ମଧ୍ୟସ୍ଥମାନଙ୍କ ସାଙ୍ଗେ କଥା ସା ହେଲା, କହିଲେ ଏଇଟା ଗାଁରେ ତୁଟେଇ ଦେବା, ଇଆଡ଼େ କହିଲା ସାଡ଼େ ଯାଇକିରି ଏଫଆଇଆର୍ ଦେଇଦେଲା। ନୋଟିସ୍ ଯିବାରୁ ସିନା ଆମେ ଯାଇକି ଯାଇଲୁ ପୋଲିସ, ପୋଲିସ ତ ପୋଲିସ ନିଜେ ଗଲେ, ପୋଲିସ ପଚାରିଲା, ପୋଲିସ ପଚାରିଲା, ମୋତେ ଦସ୍ତଖତ ମାଗିଲା। ମୁଁ କହିଲି ମୁଁ ପାଠ ପଢ଼ିନି, ଆଉ ମୁଁ ସେଇଠୁ କ'ଣ କଲି ଟିପ ଦେଲି, ଟିପ ଦେଲି। ସେଇଠୁ ଯାଇକି ଇଏ ପୋଲିସ ସେଇଠୁ କହିଲେ ଯେ ସନ୍ଧ୍ୟାବେଳକୁ କହିବ ତମ ଗାର୍ଡିଆନ ଯାଇକି ହାଜିରା ହେବେ ଫାଣ୍ଡିରେ। ଏବେ ନଜର ପକାନ୍ତୁ ପୋଲିସର ଫରୱାର୍ଡିଂ କପି ଉପରେ। ଏଥିରେ ଲେଖା ହୋଇଛି ନାବାଳିକାର ବୟସ 19 ବର୍ଷ, ହେଲେ ଜନ୍ମ ପ୍ରମାଣପତ୍ରରେ ନାବାଳିକାର ବୟସ ମାତ୍ର 9 ବର୍ଷ। ଆଉ ପୋଲିସର ଏଭଳି ସାଂଘାତିକ ଭୁଲ ଯୋଗୁଁ ଡିସିପି କୋର୍ଟରେ ହାଜର ହୋଇଥିଲେ 9 ବର୍ଷିଆ ନାବାଳିକା। ପୋଲିସ କିଭଳି ବୟସ ଜାଣିପାରୁନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। କୋର୍ଟରେ ଘଟଣା ସମ୍ପର୍କରେ ଜାଣିବା ପରେ ଫରୱାର୍ଡିଂ କପିରୁ ଲକ୍ଷ୍ମୀପ୍ରିୟାର ନାଁ କାଟିଛନ୍ତି ମାଜିଷ୍ଟ୍ରେଟ। ସେପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବା ସହ ଜୋନାଲ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏତେ ଛୋଟ ପିଲା ବିରୁଦ୍ଧରେ ଏତେ ଗୋଟେ ଖାମଖିଆଲି ଭାବରେ ଜଣେ ପୋଲିସ ଅଫିସର କାର୍ଯ୍ୟ କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ତାଙ୍କ ବିରୁଦ୍ଧରେ ଆଦୌ ନିଶ୍ଚିତ ଭାବରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। 107ରେ ନୋଟିସ୍ କରାହେଇଥିଲା, ସେଥିରେ ଯିଏ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଆଡ଼ିସନାଲ୍ ଡିସିପି ଥିଲେ, ତାଙ୍କ ନଜରକୁ ଆସିବା ଫଳରେ ସେ ତାକୁ କାଟିଦେଇଛନ୍ତି ନାଁ ତାଙ୍କର। ଆମେ ଏ ସମ୍ପର୍କରେ ଯିଏ ଅଧିକାରୀ ଯିଏ ତା ନାଁ ତାଙ୍କର ଦେଇଥିଲେ ତାଙ୍କୁ ଆମେ ଏକ୍ସପ୍ଲେନେସନ୍ ମାଗୁଛୁ ଏବଂ ଏସିପି ଜୋନ୍କୁ କହୁଛୁ, ସେ ତାଙ୍କର ରିପୋର୍ଟ ଦେବେ ଏଇଟା କେଉଁ ପରିସ୍ଥିତିରେ ଏଭଳି ହେଲା। ପ୍ରଶ୍ନ ଉଠୁଛି, ଜମିବାଡ଼ି ବିବାଦ ଭିତରକୁ ଠିକ୍ ଭାବେ କଥା କହିପାରୁନଥିବା ଝିଅ ଆସିଲା କିପରି? ଝିଅର ବୟସ ବିଷୟରେ ତଦନ୍ତ ନ କରି କିପରି ନାବାଳିକାକୁ 107 ଧାରାରେ ନୋଟିସ୍ ହେଲା? ପୋଲିସର ଭୁଲ ଯୋଗୁଁ ଝିଅର ଭବିଷ୍ୟତ ନଷ୍ଟ ହୋଇଥିଲେ ଦାୟୀ କିଏ ହୋଇଥାନ୍ତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।